ଶୁଭ ସକାଳ ପିଲାମାନେ। ଗତକାଲି ଆମେ ମଧୁବାବୁଙ୍କ ତ୍ୟାଗପୂତ ଜୀବନ ଓ ଆଦର୍ଶ ବିଷୟରେ ଆଲୋଚନା କରିଥିଲା। ଆଜିର ଶିକ୍ଷାଦାନ ପୂର୍ବରୁ ଆସ ପାଠଟିକୁ ମନେ ପକାଇବା। ହଁ ସାର୍। କହିଲ ପିଲେ, ମଧୁସ୍ମୃତି ନାମକ କୋଠରୀ କେଉଁଠାରେ ଅଛି? ବାଳା ମହିଳା ମହାବିଦ୍ୟାଳୟ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ଠିକ୍ କହିଛ ପିଲେ। ଏଥର କହିଲ, ମଧୁବାବୁଙ୍କ ଜୋତା କାରଖାନାର ନାମ କ'ଣ? ମଧୁବାବୁଙ୍କ ଜୋତା କାରଖାନାର ନାମ ଉତ୍କଳ ଟେନେରୀ ଅଟେ। ସାବାସ, ଠିକ୍ କହିଛ। ଆସ, ଏଥର ପାଠଟିକୁ ଆରମ୍ଭ କରିବା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଳେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ଚାରି ପାଞ୍ଚ ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯିଏ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କ ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ଏଥର ଆସ, କଠିନ ଶବ୍ଦର ଅର୍ଥ ଜାଣିବା। ଦାରୁଣ, ଘୋର। ମର୍ମେ ମର୍ମେ, ପ୍ରାଣେ ପ୍ରାଣେ ବା ଆନ୍ତରିକ ଭାବ। ଏଥର କଠିନ ଶବ୍ଦ ତ ଜାଣିଲ, ଆସ ଏହାର ସାରମର୍ମ ଜାଣିବା। ଦାରୁଣ ଅଭାବ ମଧୁବାବୁଙ୍କ ଶୁଦ୍ଧ ସ୍ୱଭାବକୁ ନଷ୍ଟ କରିପାରୁନଥିଲା। ଓଡ଼ିଆ ଘର ସାଧାରଣ ଖାଦ୍ୟ ସେ ଖାଉଥିଲେ। ତାଙ୍କର ଖାଦ୍ୟ ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ସାମାନ୍ୟ କିଛି ମଦରଙ୍ଗା ଓ ହିଡ଼ିମିଚା ଶାଗ। ତାଙ୍କର ପ୍ରିୟ ଜଳଖିଆ ଥିଲା ଚାରି ପାଞ୍ଚ ମୁଠା ଖଇ। ପ୍ରାଣରେ, ଆଚରଣରେ, ଖାଦ୍ୟରେ, ବଚନରେ ଓ ବେଶ ପୋଷାକରେ ମଧୁବାବୁ ଓଡ଼ିଆମାନଙ୍କର କଥା ପ୍ରାଣେ ପ୍ରାଣେ ଅନୁଭବ କରୁଥିଲେ। ଏହି ବରପୁତ୍ର ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ସମସ୍ତ ଲୋକ ହାତ ଯୋଡ଼ି ମୁଣ୍ଡ ନୁଆଇଁ ଦେଉଥିଲେ। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଏହି ବରପୁତ୍ର 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲେ ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ପାଠଟିର ସାର କଥା ତ ଜାଣିଲ, ଆସ ଏଥର ପାଠଟିରୁ କ'ଣ ମନେ ରଖିଲ ଜାଣିବା। ମଧୁବାବୁଙ୍କ ଅତି ପ୍ରିୟ ଖାଦ୍ୟ କ'ଣ ଥିଲା? ଚାରି ପାଞ୍ଚ ମୁଠା ଖଇ ମଧୁବାବୁଙ୍କ ଅତି ପ୍ରିୟ ଖାଦ୍ୟ ଥିଲା। ଠିକ୍ କହିଛ ପିଲେ। ଏଥର କହିଲ, ମଧୁବାବୁଙ୍କ ମୃତ୍ୟୁ କେବେ ଓ କେଉଁଠାରେ ହୋଇଥିଲା? 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମଧୁବାବୁଙ୍କ ମୃତ୍ୟୁ ହୋଇଥିଲା। ସାବାସ ପିଲେ, ଠିକ୍ ଉତ୍ତର ଦେଇଛ। ଆଜି ପାଇଁ ଏହି ବିଦ୍ୟାଦାନ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ସାର୍, ନମସ୍କାର। ନମସ୍କାର।